ନମସ୍କାର। ଆମେ ଆଜି 2021ରେ ଠିଆ ହେଇଛେ। ସାରା ଦୁନିଆ ଡିଜିଟାଇଜେସନ୍ ଉପରେ ବହୁତ ଫୋକସ୍ କରୁଛି। ଭଲ କଥା। ଦୁନିଆ ଜୀବନ ମଧ୍ୟ ବହୁତ ଫାଷ୍ଟ ହେଇଯାଇଛି। ଆମ ଓଡ଼ିଶା ମଧ୍ୟ ସେଥିରେ ସାମିଲ ହେଇଛି। ଯେତେବେଳେ ନୂଆ ନୂଆ ଟ୍ୱିଟର ଆରମ୍ଭ ହେଲା, ଫେସବୁକ୍ ଆରମ୍ଭ ହେଲା, ସରକାରୀ ବିଭାଗରେ ୟୁଜ୍ କରିବା, ସେଠି ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟେ ଚିଠି କଲେ। ସମସ୍ତଙ୍କର, ସବୁ ଡିପାର୍ଟମେଣ୍ଟର, ସବୁ ସେକ୍ରେଟାରୀଙ୍କର, ସବୁ ଏସ୍ପି, ସବୁ ଡିଏସ୍ପି, ସବୁ ଅଫିସରମାନଙ୍କର ଟ୍ୱିଟର ରହିବ। ସବୁ ଡିପାର୍ଟମେଣ୍ଟର ମଧ୍ୟ ଟ୍ୱିଟର ରହିବ। ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଗୋଟେ ଟ୍ୱିଟର ରହିଲା। ଯେତେବେଳେ ଯେଉଁ ପବ୍ଲିକ ଯାହା ଗ୍ରିଭାନ୍ସ ସେଥିରେ ଦେଉଥିଲେ, ତାର ଆନ୍ସର ମଧ୍ୟ ମିଳିଲା। ନୂଆ ନୂଆ ଆରମ୍ଭ ହେଉଥିଲା, ନିଶ୍ଚିତ ଭାବରେ ସେଟା କାର୍ଯ୍ୟକାରୀ ହେଲା। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ମଧ୍ୟ ଲୋକଙ୍କ ପାଖକୁ ଯେତେବେଳେ ଗୋଟେ ଟ୍ୱିଟ୍ କଲେ ବା ଫେସବୁକ୍ରେ ଲେଖିଲେ, ତାର ଉତ୍ତର ପାଉଥିଲେ। ଲୋକ ମଧ୍ୟ ଖୁସି ହେଉଥିଲେ, ନାଇଁ, ଯାହା ହଉ, ମୁଖ୍ୟମନ୍ତ୍ରୀ ଆମ କଥା ଶୁଣୁଛନ୍ତି। କିନ୍ତୁ ଦୁଃଖର ବିଷୟ, ସମୟ ଗଡ଼ି ଚାଲିବା ସାଙ୍ଗେ ସାଙ୍ଗେ ସେ ମଧ୍ୟ ବନ୍ଦ ହେଇଗଲା। ଆଗରୁ ଡର ଥିଲା ଅଫିସ ତଳ ତଳିଆ ବାବୁମାନଙ୍କର ଯେ ଯଦି କୌଣସି ଜିନିଷରେ ଆମେ ଥାନାରେ ଗଲୁ, ଗୋଟେ ଏଫଆଇଆର୍ କପି ପାଇଲୁନୁ ବା କୌଣସି ଜାଗାକୁ ଗଲୁ, କୌଣସି ପ୍ରୋବ୍ଲେମ୍ ହେଲା, ଟ୍ୱିଟ୍ କଲେ ବଡ଼ ବଡ଼ ବାବୁମାନେ ଦେଖିବେ ଓ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେଣୁକରି ବର୍ତ୍ତମାନ ସେଇଟା ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲା। କୌଣସି ବାବୁମାନ, ବଡ଼ ବଡ଼ ବାବୁ ବାବୁଆଣୀମାନେ ତା ଉପରେ ଆନ୍ସର ଦେଉନାହାନ୍ତି ବା ସେଇଟାକୁ ମଧ୍ୟ ଦେଖୁନାହାନ୍ତି। ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆସୁନି, ତେଣୁକରି ସେମାନେ ମଧ୍ୟ ବନ୍ଦ କରିଦେଲେ। ଯାହା ଉପର କରିବେ, ତାହା ତଳ କରିବେ। ତେଣୁକରି ସେ ଜିନିଷ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲା। ଆଉ ଗୋଟେ ଜିନିଷ ଥିଲା, ଆପଣମାନେ ବୋଧେ ପାଖାପାଖି ସମସ୍ତେ ମନେ ରଖିଥିବେ, ଗୋଟେ ଇ ଡେସ୍ପାଚ୍ ବୋଲି ଗୋଟେ ପୋର୍ଟାଲ ଖୋଲିଥିଲା। ସେଥିରେ କ'ଣ ହେଉଥିଲା? ଯାହା ଚିଠି ତଳୁ ଉପରୁ ଆସୁଥିଲା ବା ଉପରୁ ତଳକୁ ଯାଉଥିଲା, ସେଥିରେ ଅପଲୋଡ଼ ହେଉଥିଲା। ସେଥିରେ କ'ଣ ହେଉଥିଲା? ଗଣମାଧ୍ୟମ ମଧ୍ୟ କିଛି ଜିନିଷ ଜାଣୁଥିଲେ, ପବ୍ଲିକ ମଧ୍ୟ ବହୁତ ଜିନିଷ ଜାଣୁଥିଲେ। ତ ନୂଆ ନୂଆ ସବୁ ଜିନିଷ ସେଥିରେ ଅପଲୋଡ଼ ହେଲା। ଆପଣ ଦେଖିଥିବେ, ଯେତେବେଳେ ନୂଆ ବୋହୂ ଘରକୁ ଆସେ, ଯଦି ମାଂସ ତରକାରୀ ଲୁଣିଆ କରିବ ବି ମଧ୍ୟ ସେଇଟା ସୁଆଦିଆ ଲାଗେ। ନୂଆ ବୋହୂ ସେଭଳି ସବୁ ଜିନିଷ ନୂଆ ନୂଆ ସବୁଥିରେ ଅପଲୋଡ଼ ହେଲା। ଯେତେବେଳେ ଦେଖିଲେ ଯେ ବଡ଼ ବଡ଼ ବାବୁ ବାବୁଆଣୀମାନେ ଏଇଟା ସବୁ ଜିନିଷ ଅପଲୋଡ଼ ହେଲେ ପବ୍ଲିକ ଆୱାରନେସ୍ ବଢ଼ିଲା, ଗଣମାଧ୍ୟମକୁ ସବୁ ଜିନିଷ ଗଲା, ତାକୁ ଆସ୍ତେ ଆସ୍ତେ ବନ୍ଦ କରିଦେଲେ। ବର୍ତ୍ତମାନ କେବଳ ନିମିତ୍ତ ମାତ୍ର କିଛି ଚିଠି ସେଥିରେ ଅପଲୋଡ଼ ହେଉଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଚିଠି ସେଥିରେ ଅପଲୋଡ଼ ହେଉନାହିଁ। ତେଣୁକରି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଆପଣ ତୁରନ୍ତ ଆ ଉପରେ ଧ୍ୟାନ ଦିଅନ୍ତୁ। ସମସ୍ତଙ୍କୁ ଆଉ ଥରେ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, ସମସ୍ତେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ହୁଅନ୍ତୁ ଓ ଇ ଡେସ୍ପାଚରେ ସମସ୍ତ ପ୍ରକାର ଚିଠି ଅପଲୋଡ଼ ହେଉ। ସେଥିରୁ ବହୁତ ଲୋକ ବହୁତ କିଛି ଜାଣିବେ ଓ ଟ୍ରାନ୍ସପେରେନ୍ସି ବଢ଼ିବ, ଦୁର୍ନୀତି ମଧ୍ୟ କମିବ। ମୁଁ ଆଶା, ନିଶ୍ଚିତ ଭାବରେ ଆର ପଦକ୍ଷେପ ଆପଣ ନେବେ ବୋଲି ମୋର ବିଶ୍ୱାସ। ନମସ୍କାର।